ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅଳକାପୁରୀ ସପ୍ତମ ଲାଇନ୍ରେ ରହୁଥିବା ଜନୈକା ବୃଦ୍ଧାଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ବୃଦ୍ଧାଙ୍କ ନାମ ସୁରଜା ବେହେରା ବୋଲି ପୋଲିସ କହିଛି। ଏହି ଘଟଣା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ଅଳକାପୁରୀ ସପ୍ତମ ଲାଇନ୍ରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ବିଜୟ ବେହେରା ଓ ପତ୍ନୀ ସୁରଜା ରହୁଥିଲେ। ତାଙ୍କର ପୁଅ ରଶ୍ମିରଞ୍ଜନ ବେହେରାଙ୍କ ଗତ ପ୍ରାୟ ଏକ ମାସ ତଳେ ବାହାଘର ହୋଇଛି। ପୁଅ ଭୁବନେଶ୍ୱରରେ ଚାକିରି କରୁଥିବାରୁ ସେ ସେଠାରେ ପତ୍ନୀଙ୍କ ସହିତ ରହୁଛନ୍ତି। ଗତକାଲି ସନ୍ଧ୍ୟାରେ ବିଜୟ କୌଣସି କାମରେ ବାହାରକୁ ଯାଇଥିଲେ। କିଛି ସମୟ ପରେ ସେ ତାଙ୍କ ପତ୍ନୀ ସୁରଜାଙ୍କୁ ଫୋନ୍ କରିଥିଲେ, ହେଲେ ସୁରଜା ଫୋନ୍ ଉଠାଇ ନଥିଲେ। ଏଥିରେ ବ୍ୟସ୍ତ ହୋଇ ବିଜୟ ପୁଅକୁ ଫୋନ୍ କରିଥିଲେ। ରାତି ପ୍ରାୟ 8 ବେଳେ ବିଜୟ ଘରକୁ ଫେରିଥିଲେ। ଘରକୁ ଫେରି ଦେଖିବା ବେଳେ ଘରର ମୁଖ୍ୟ ଫାଟକରେ ତାଲା ପଡ଼ିଥିଲା। ତେଣୁ ସେ ପଡ଼ୋଶୀଙ୍କୁ ଡାକି ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଭିତରକୁ ଯିବା ପରେ ଖଟ ଉପରେ ସୁରଜାଙ୍କ ରକ୍ତାକ୍ତ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ସୁରଜାଙ୍କ ବାମ ହାତର ଚିର କଟାଯାଇଥିବା ବେଳେ ବେକ ଓ କଟାଯାଇଥିବା ମଧ୍ୟ ଦେଖିବାକୁ ପାଇଥିଲେ। ଏନେଇ ତୁରନ୍ତ ସେ ପୋଲିସକୁ ଖବର କରିଥିଲେ। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଯାଞ୍ଚ ପରେ ଘରୁ କୌଣସି ସାମଗ୍ରୀ ଚୋରି ହୋଇନଥିବା ପୋଲିସ କହିଛି। ଏଣୁ ଲୁଟ୍ ଉଦ୍ଦେଶ୍ୟରେ ହତ୍ୟା ହୋଇନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। କେବଳ ସୁରଜାଙ୍କ ମୋବାଇଲ ଫୋନ୍ ଗାଏବ ରହିଛି। କିଏ ଓ କାହିଁକି ସୁରଜାଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କଲା ସେ ଦିଗରେ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ବିଭିନ୍ନ ନମୁନା ସଂଗ୍ରହ କରିଛି। ଅଳକାପୁରୀ ଯେଉଁ ସଦର ପି ଏସ୍ ଅଣ୍ଡର୍ରେ ଗୋଟେ ଆଉଟ୍ ଅଛି ଘର, ସେ ଘର ଭିତରେ ତାଙ୍କର ଯେଉଁ ଗୋଟେ ସ୍ତ୍ରୀ ଲୋକର ଡେଡ଼୍ ବଡ଼ି ତାଙ୍କ ଘର ଲୋକ ଠାବ କରିଛନ୍ତି ବୋଲି ଇମିଡ଼ିଏଟଲି ଆସିକରି ଆମେ ଗତକାଲି ରାତିରେ ସ୍ପଟ୍ ଭିଜିଟ୍ କରିଥିଲେ ସିନିୟର ଅଫିସର୍ସ IAC ଏବଂ SDPO। ସେ ସ୍ପଟ୍କୁ ଗାର୍ଡ଼ କରା, ଯେହେତୁ ରାତି ହୋଇଯାଇଥିଲା ସ୍ପଟ୍କୁ ଗାର୍ଡ଼ କରାହୋଇଥିଲା। ଆଜି ସକାଳେ ଆମେ ଆସିକରି ଆମର ଯେଉଁ ଇନ୍ଭେଷ୍ଟିଗେସନ୍ ଷ୍ଟାର୍ଟ ହୋଇଛି। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ଅଛି, ଯେଉଁ ଇମ୍ପୋର୍ଟାଣ୍ଟ କ୍ଲୁଜ୍ ଆଉ ଏଭିଡ଼େନ୍ସ ସେଇଟା ସାଇଣ୍ଟିଫିକ୍ ଟିମ୍ କଲେକ୍ଟ କରୁଛି। ଇନକ୍ୱେଷ୍ଟ ମଧ୍ୟ ଚାଲିଛି। ଆମେ ପଚରା ଉଚରା କରୁଛୁ ତାଙ୍କ ଘର ଲୋକଙ୍କୁ ଯେ କାଲିର ଘଟଣାକ୍ରମ କ'ଣ ହୋଇଥିଲା, କାଲି ଦିନଯାକର ଘଟଣାକ୍ରମ ବିଷୟରେ ଆମେ ପଚରା ଉଚରା କରୁଛୁ। ଏବଂ ମୁଁ ଭାବୁଛି ଯେ ଆମେ କେଉଁ କାରଣରୁ ଏଇ ହତ୍ୟା ହୋଇଥିଲା ଏବଂ ତା'ର ପଛରେ ମୋଟିଭ୍ କ'ଣ ଆମେ ଯଥାଶୀଘ୍ର ଜାଣିଛୁ। କ୍ଲୁ ମିଳିପାରୁନି ସାର୍? ନାଇଁ, ଏବେ ଇଟ୍ସ କେବଳ 10 ହେଇଛି, କେବଳ ରାତିରେ ଏବେ ଆମେ ଆରମ୍ଭ କରୁଛୁ ଆମର ଇନ୍ଭେଷ୍ଟିଗେସନ୍। ଡିଫରେଣ୍ଟ ଆସ୍ପେକ୍ଟ ଉପରେ ଆମେ ଇନ୍ଭେଷ୍ଟିଗେସନ୍ କରୁଛୁ, କିନ୍ତୁ କୌଣସି ପ୍ରପର୍ଟିର ଲସ୍ ହେଇନାହିଁ। ଡେଥ୍ ସାର୍ କେମିତି ହେଇଛି ସାର୍? କ'ଣ ଡେଥ୍ ଷ୍ଟାବିଂ ହେଇକିରି ହେଇଛି, କିନ୍ତୁ କୌଣସି ପ୍ରପର୍ଟିର ଲସ୍ ହେଇନାହିଁ। ତାଙ୍କର ସମସ୍ତ ପ୍ରପର୍ଟି ଘରର ଇଣ୍ଟାକ୍ଟ ଅଛି, ତାଙ୍କର ପିନ୍ଧିଥିବା ସୁନା ଗହଣା ଇଣ୍ଟାକ୍ଟ ଅଛି। ତ କିଛି ଅନ୍ୟ କାରଣ ବି ହେଇଥାଇପାରେ, ଏହା ବି ଆମେ ସନ୍ଦେହ କରୁଛୁ। ଡିଫରେଣ୍ଟ ଆସ୍ପେକ୍ଟରେ ଡିଫରେଣ୍ଟ ଆଙ୍ଗଲରେ ଆମେ ଇନ୍ଭେଷ୍ଟିଗେସନ୍ କରିବୁ ଏବଂ ଟିକେ ସମୟ ଲାଗିବ। କିଛି ୱେପନ୍ କିଛି ମିଳୁଛି? ନା ନା, କୌଣସି ୱେପନ୍ ଅଫ୍ ଅଫେନ୍ସ ବି ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି, ମିଳିନାହିଁ। କେବଳ ସେଇ ଯେଉଁ ଡିସିଷ୍ଟଙ୍କର ମୋବାଇଲ ହିଁ ନାହିଁ, ବାକି ସବୁ ପ୍ରପର୍ଟି, ଘରେ ଯେତେ ପ୍ରପର୍ଟି ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁଯାକ ଇଣ୍ଟାକ୍ଟ ଅଛି କୌଣସି। ତ ଏଇଟା ଆଉ ଗୋଟେ ଆସ୍ପେକ୍ଟ, ତ ଇନ୍ଭେଷ୍ଟିଗେସନ୍ କଲା ପରେ ହିଁ ଆପଣଙ୍କୁ ଜଣାଇବୁ। ସାର୍, ପୂର୍ବରୁ ଚୋରି ହେଇଥିଲା ଘରେ 3 ତଳେ? ନାଇଁ, ସେଇଟା ବି ଆମେ ଦେଖିବୁ, କିନ୍ତୁ ଏବେ ମୁଁ କହୁଛି ଯେହେତୁ ଆମେ ଆସିକରି ଇନ୍ଭେଷ୍ଟିଗେସନ୍ କଲୁଣି ତାଙ୍କ ଘର ଲୋକ ସାମ୍ନାରେ, କୌଣସି ପ୍ରପର୍ଟିର ଲସ୍ ହେଇନାହିଁ। ତ ମୋଟିଭ୍ କ'ଣ ଆମେ ପରେ ଏକା ଇନ୍ଭେଷ୍ଟିଗେସନ୍ କରି ଜାଣିବୁ। ସନ୍ଧ୍ୟା 7 ଯେତେବେଳେ ଘରୁ ମୋ ଡ୍ୟାଡ଼ି ମୋର ଫୋନ୍ କଲେ, ମୁଁ ତାଙ୍କୁ କଲ୍ କଲି, ସିଏ କହିଲେ ଯେ ମମି ଫୋନ୍ ଉଠାଉନାହାନ୍ତି। ମୁଁ ବାରମ୍ବାର କଲ୍ କରିବା ପରେ ସେ ଫୋନ୍ କିଏ ରିସିଭ୍ କରୁନାହାନ୍ତି, କିନ୍ତୁ ଗୋଟେ ନମ୍ବର କିଛି ସମୟ ପରେ ଆଉ ଥରେ ଫୋନ୍ କଲି, ଯେତେବେଳେ ମମିଙ୍କ ନମ୍ବରକୁ ସେ ଏଙ୍ଗେଜ୍ ଦେଖେଇଲା। ତା'ପରେ ଡ୍ୟାଡ଼ି ଆସିଲା ପରେ ସିଏ ଆଉ ଥରେ ଚାବି SI ପଡ଼ିଶା ଲୋକ କେତେ ଜଣ ଡାକିକି ସେ ଚାବି ଭାଙ୍ଗିଲେ। ଭାଙ୍ଗିଲା ଯେତେବେଳେ ଭାଙ୍ଗିଲା ପରେ ଦେଖିଲା ବୋ ମମି ସେ ଶଯ୍ୟରେ ସେ ଆଉ ନାହାନ୍ତି। ମୁଁ ସମ୍ପୂର୍ଣ୍ଣ ମୁଁ ବହୁତ ଦୁଃଖିତ। ନାଇଁ, ଘଟଣା କ'ଣ ତାଙ୍କର ବେକରେ ବି ସବୁ ଶରୀର ବିଭିନ୍ନ ସ୍ଥାନରେ ମାଡ଼ ହେଇଛି, ମାଡ଼ ହେଇଛି, ହାତ ବି କଟେଇଛନ୍ତି। କିନ୍ତୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଶାସନ ଆଉ ପୋଲିସକୁ ଯେ ସେମାନେ ଏଇଟା ଯେମିତି ହେଲେ ଏଇଟାକୁ ସର୍ଟ ଆଉଟ୍ କରିବେ ଆଉ ଆଗକୁ ଠିକ୍ ଆମକୁ ଯେ ଦୁର୍ବୃତ୍ତ କରିଛି ତାକୁ କେମିତି ଦଣ୍ଡ ମିଳିବ, ମୁଁ ଏତିକି କାମନା କରିବି। ଘରୁ କ'ଣ ଲୁଟ୍ ହେଇଛି କି? ନା, କିଛି ଲୁଟ୍ ହେଇନି, କିଛି ଲୁଟ୍ ହେବେ ନା। ଆପଣ କାହା ଉପରେ ସନ୍ଦେହ କରୁଛନ୍ତି ନା କାଲି ଘରେ କିଏ ଆସିଥିଲେ କ'ଣ କରିଥିଲେ?
ନାଇଁ ମୁଁ ସନ୍ଦେହ କାହାକୁ କରୁନି, ବଟ୍ କହୁଛନ୍ତି ଆଲମାରି ଫ୍ୟାକ୍ଟ୍ରିରେ ଜଣେ ପିଲା ଆସୁଥିଲା ଦୁଇ ତିନି ଥର, ସେ ଗଡ୍ରେଜ୍ କାମ କରୁଥିଲା, ସିଏ ଆସିଛି ଦୁଇ ତିନି ଥର। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହିବି ଏତିକି ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋର ପ୍ରଶାସନ ଏବଂ ପୋଲିସ ଉପରେ। ଘଟଣା ଜଣାଇବା ପରେ ପୋଲିସ ଆସିଥିଲେ, ସାଙ୍ଗେ ସାଙ୍ଗେ ଆସିଥିଲେ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କେମିତି ଏଇଟା ତୁରନ୍ତ ସର୍ଟ ଆଉଟ୍ କରିବା। ଏ ଘରୁ କ'ଣ ପୂର୍ବରୁ ଦୁଇ ଥର ଚୋରି ହୋଇଥିଲା କି? ହଁ, ଗୋଟେ ଥର ଚୋରି ହେଇଥିଲା, ଥରେ ଚୋରି ହେଇଥିଲା। କ'ଣ? ହଁ, ସବୁ କିଛି ଜିନିଷ ଏପଟ ସେପଟ କରିଥିଲି ଆମେ। ଆକ୍ଚୁଆଲି ବାବାଙ୍କର ଟିକେ ମେଡ଼ିକାଲ ପ୍ରୋବ୍ଲେମ ଥିଲା, ସେ ଭୁବନେଶ୍ୱରରେ ଥିଲେ, ସେ ଟାଇମ୍ରେ ଘରେ ତାଲା ପଡ଼ିଥିଲା, ତ ପଶିକିରି କିଛି ସୁନା ଚୋରି ହେଇଥିଲା। ଆମେ କହିଥିଲୁ ସଦର ଥାନାରେ, ସେମାନେ ବି କେସ୍ ବି ନେଇଥିଲେ। ଧରା ପଡ଼ ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।